ହ୍ୟାଲୋ, ଆଜି ଆମର welcome back ହଉଛି ମାଇ ଫିଷ୍ଟ। ଚ୍ୟାନେଲ ଇଏ ହଉଛି ଖୁଡି ମିସ୍ ବସେଇଛନ୍ତି ଆମର। ଦେଖନ୍ତୁ, ଏଇଠି ଆମର ବସିଛନ୍ତି ଫିଷ୍ଟ ସବୁବେଳେ ଚାଲିଛି। ପାଇଁକି ସିଏ ତ ଛଡା ଛଡି ଏଇଠି ବଟାବଟି ସବୁବେଳେ। ମୁଁ ନେକ୍ସଟ ଭିଡିଓରେ ଆଉ ମୋର ନେକ୍ସଟ ଭିଡିଓରେ ଦେଖିଥିଲେ, ସିଏ ବି ଖୁଡି ଛଡଉଥିଲେ, ଆଉ ମୋ ମସଲା ଦି ପାଇଁ ରେଡି ଭାଇ କରିଥିଲେ। ବି ଏଇଠି ଆଉ ମୁଁ ଅଛନ୍ତି, ବସିଛି ଏଇଠି ଏଠି। ବସିଛନ୍ତି। ଏଇ ଦି ଜଣ ଭାଇ ତ ତ ଲାଜ ଲାଗୁଛି। ଏଇ କରୁଛନ୍ତି ଏଇ ମୋ ବୋଉ ଏଇଠି ଦେଖନ୍ତୁ। ବଇଛି। ଏଠି ବୋଉ ବି ଏଇ ଅଛି। ଭାତ ପାଇଁକି ବୋଉ କରୁଛି। ତାର ଭାତ ତାପରେ ଆମର ପାଇଁକି ଦେଖାଯିବ ନେକ୍ସଟ ଚଢ଼ଉଛି। ପ୍ରୋସେସିଂ କଣ ହେବ। ତ ଏଇଠି ଖୁଡ଼ି ରସୁଣ ପିଆଜ ଛଡ଼ଉଛନ୍ତି। ସବୁବେଳେ ରସୁଣ ପିଆଜ ଛଡ଼ଉଛନ୍ତି, ତାଙ୍କର ଦାୟିତ୍ୱ ସବୁବେଳେ ଏଇଠି ପିଆଜ ରସୁଣ କଟା ପିଆଜ ଚାଲିଛି। ଖୁଡ଼ି ଆଳୁ କାନ୍ଦିଲାଣି ଏବେଠାରୁ। ଛଡ଼େଇବେ। ତ ଏଇଠି ଦେଖନ୍ତୁ, ପିଆଜ ଏଇଠି କାନ୍ଦୁଛି। ଛଡ଼ଉଛନ୍ତି। ପିଆଜ କାନ୍ଦୁଛି ଆଳୁ ଖୁଡ଼ି। ବି କଟା ଚାଲିଛି। ତ ଏଇଠି ଲେମ୍ବୁ, ପିଆଜ ଦେଖନ୍ତୁ, ଟମାଟୋ, ଆଳୁ ସବୁ କଟା ହେଇଯାଇଛି। ତାପରେ ଏଇଠି ଆମର ଚୁଲିରେ ରୋଷେଇ କରିବା। ଚୁଲି ରୋଷେଇଟା ବହୁତ ଟେଷ୍ଟି ଲାଗେ। ଏଇଠି ବସିଯାଇଛି ଆମ ଡିସ୍। ତା ଦେହରେ ତେଲ, ସୋରିଷ ତେଲ ପକେଇକି ଆଳୁ ଭାଜିଛି। କି ସହଜେ ଏଇ ଯେଉଁ ଶୀତ, ହାଡ଼ଭଙ୍ଗା ଶୀତକୁ ତା ସାଙ୍ଗରେ ଆମେ ଚାରିକରେ ବସିଛୁ, ନିଆଁ ଆଗରେ ବସିକି ସେକି ହେଉଛୁ, ଆଡ଼େ ଫିଷ୍ଟ ବି ଚାଲିଛି। ତାପରେ ତେଲ ପକେଇ ଦେଲୁ ଆମେ ସୋରିଷ ତେଲ, କିଛି କଲର୍ ହେବା ପାଇଁକି ଚିନି। ତାପରେ କେରେ ପିଆଜ କାଟି ରଖିଥିବା, ସେ ପିଆଜକୁ ସେଥିରେ ଆମେ ପକେଇ ଦେଇଛେ। ତେଜପତ୍ର ପକେଇ ଦେଇଛେ। ତ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମେ ଏଇଠି ଗୋଳେଇ ଦେଉଛେ। ପିଆଜ ଯେତେବେଳେ ଲାଲ ଲାଲ ହେଇ ଆସିବ, ତାକୁ ଅଦା ରସୁଣ ପେଷ୍ଟଟାକୁ ଯେଉଁ ବାଟିଛନ୍ତି ଆମେ ପକେଇଦେବା। ତା ଦେହରେ ପକେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ, କିଛି ରେଡ଼୍ ଚିଲି ପାଉଡ଼ର କଲର୍ ହେବା ପାଇଁକି, କିଛି ଧନିଆ ଗୁଣ୍ଡ, ଏସବୁ ଆମେ ପକେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତା ସାଙ୍ଗରେ କିଛି ଚିକେନ୍ ମସଲା ବି ପକେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମେ କଞ୍ଚା ଲଙ୍କା ଗୋଟା ପକାଇଦେବା, ତ ଟେଷ୍ଟ ଭଲ ଆସିବ। ଏଇଠି ମୁଁ ପକାଉଛି ମିଟ୍ ମସଲା। ଦେଖନ୍ତୁ, ତ ମିଟ୍ ମସଲା ପକାଇକି ତାକୁ ଗୋଳେଇ ଦେବେ 5-10 ମିନିଟ୍। ତାପରେ କେବେ କଷି ହେଇସାରିଲା ପରେ ଚିକେନ୍ କଟା ହେଇଥିଲା ଚିକେନ୍, ଦେଶୀ ଚିକେନ୍ଟାକୁ ପକାଇଦେବେ। ତାପରେ କିଛି ଲୁଣ ପକାଇଦେବେ। ଲୁଣ ଯଦି ଏତିକି ବେଳେ ପକାଇବ, ତା'ର ପାଣିଟା ବାହାରିଯିବ, ଚିକେନ୍ର ପାଣି। ତା ସାଙ୍ଗକୁ କଟା ହେଇଥିବା ଟମାଟୋ ପକାଇଦେବେ। ଟମାଟୋ ପକାଇ ଦେଇକି ଆମେ ତାକୁ କିଛି ସମୟ ପାଇଁକି ଭଲସେ ଗୋଳେଇ ଦେବା, ଯେମିତି ନ ଲାଗିବ ଡିସ୍ରେ। ତା ସାଙ୍ଗରେ ପୁଣି କିଛି ପକାଇଦେବା ଲଙ୍କା ଗୁଣ୍ଡ, ଆଉ ଟିକେ ରାଗ ହେଇଯିବ। ତା ସାଙ୍ଗରେ ଏଠି ପକାଇଦେବା ମିଟ୍ ମସଲା ଆଉ ଟିକେ ଆଳୁ ଚିକେନ୍ ପକାଇଲା ପରେ। ତ ସେସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇବେ ଏମିତି ଯେମିତିକି ନ ଲାଗିବ ଡିସ୍ରେ। ତ ଗୋଳେଇ ଚାଲିଥିବେ। ଚୁଲିରେ ହେଉଛି ତ ଆହ କି ଏଇଠି ଆମର ମଜା ଚିକେନ୍ ହେଉଛି। ଆସିଯିବ। ଚିକେନ୍ ଚୁଲି ରୋଷେଇ ପୁଣି ଗରମ ମସଲା ଗାଁରେ ଦେଖୁନ। ବଢ଼ିଆ ଲାଗିବ। ଗରମ ମସଲା ବି ପକାଇଦେବା। ଗରମ ମସଲାଟା ଲାଷ୍ଟରେ କିଏ ପକାନ୍ତି ତରକାରୀ ସରିଲା ପରେ, ଆମେ ପକାଉଛୁ କଷିଲା ବେଳେ, କାହିଁକି ନା ଗରମ ମସଲାର ସ୍ମେଲ୍ ହେବନି। ତ ଏଇଠୁ ଟିକେ ହେଇ ଆସିଲାଣି। ତାପରେ ଆମେ କଷା ଖାଇବା। ଦେଖନ୍ତୁ, କଷା ଖାଇବା ଏତେ ତାତିଛି ଯେ ଦେଖନ୍ତୁ ମୁଁ କେମିତି ଖାଉଛି। ଆଉଥରେ, ଆଉଥରେ। ସାଙ୍ଗମାନେ, ଆପଣ କମେଣ୍ଟ କରିକି ଜଣେଇବେ, ଆପଣ ଏମିତି କେବେ ଖାଇଛନ୍ତି? ତ ମୋ ଖୁଡ଼ି ବି ଏଠି କହିଲେ, ମୁଁ ଟିକେ ଖାଏ। ତ ଆମେ ଖାଇସାରିଲା ପରେ, ତ ସେପଟେ ଚିକେନ୍ ହେଇ ଆସିଲାଣି, ପାଣି ଟିକେ ଦେଇଦେବା। ତ ପାଣି ଦେଇଦେଲା ପରେ ଦେଖନ୍ତୁ, ଟିକେ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁକି ଛାଡ଼ିଦେବା। ତ ଫୁଟିଗଲା ପରେ ଆମର ଚିକେନ୍ ରେଡ଼ି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ଫ୍ଲେଭର୍ ଆସିଛି, ଲାଲ ଲାଲ। ତ ଏଇଠି ଆମେ ବସିଯାଇଛେ ଖାଇବା ପାଇଁକି। ତ ସମସ୍ତେ ବସିଯାଇଛେ। ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ଲଗେଇକି ଯିଏ ରୁଟି ଖାଇବା କଥା ଖାଇବ, ଭାତ ଖାଇବା କଥା ଖାଇବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା।